ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପୂର୍ବ ବର୍ଷର ଯେଉଁ ବି ଇ ଡ଼ି ଏକ୍ଜାମ୍ରେ ଯେଉଁ ପରୀକ୍ଷା ହେଇଥିଲା, ତାହାର ଯେଉଁ ଓଡ଼ିଆ ଗ୍ରାମାର ଥିଲା, ତାକୁ ଆମେ ନିଶ୍ଚିତ ଆଲୋଚନା କରିବା। ତ କ୍ୱଶ୍ଚନ୍ ଦେଇ ଦେଖନ୍ତୁ, ଆହା କି ପ୍ରକାର ଅବ୍ୟୟ? ତ ଅବ୍ୟୟ କଥା କହିଛି। ଆହା ତ ବିଭକ୍ତି ସୂଚକ ବି ହେବ ନାହିଁ, ହେତୁ ଅର୍ଥରଟା ହେବ ନାହିଁ, ପ୍ରଶ୍ନ ସୂଚକ ବି ହେବନି। ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ଭାବ ସୂଚକ ବାଚକ। ତ ବିଭକ୍ତି ସୂଚକଟା ହେବ ନାହିଁ କି ହେତୁ ଅର୍ଥରେ। ହେତୁ ହେଉଛି ମାନେ କ'ଣ? ଯେଉଁଟା କାରଣକୁ, ଯେକୌଣସି କାରଣକୁ ବୁଝାଏ, ଏଇଟା ହେତୁ ଅର୍ଥରେ ହୁଏ। ତାହେଲେ ବିଭକ୍ତି, ବିଭକ୍ତି କାରକ ଲାଗି ତାର ଲାଗିନାହିଁ। ତେଣୁ କରିକି ତ ପରବର୍ତ୍ତୀ ଦେଇଛି ଭାବ ତ ନିଶ୍ଚିତ ହେବ, ତ ପ୍ରଶ୍ନ ସୂଚକ ହେବ ନାହିଁ। ତ ପରବର୍ତ୍ତୀ କ୍ୱଶ୍ଚନ୍ ଦେଇଛି, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାହାକୁ କି ଶବ୍ଦ କୁହେ? ତ ଏଟା ନିଶ୍ଚିତ ଭାବେ ଦେଇଛି ମୌଳିକ ଶବ୍ଦ। ଏଟା ନିଶ୍ଚିତ ଭାବେ ମୌଳିକ ଶବ୍ଦ ହେବ, ବ୍ୟୁତ୍ପନ୍ନ ହେବନି କି ଦେଶଜ ଶବ୍ଦ ହେବନି କି ତଦ୍ଭବ ବି ହେବନି। ତ ପରବର୍ତ୍ତୀ କ୍ୱଶ୍ଚନ୍ ଦେଇଛି, ଗଙ୍ଗା ନଦୀ ହିମାଳୟରୁ ବାହାରି ଅଛି, ରେଖାଙ୍କିତ ପଦଟି ନିମ୍ନଲିଖିତ ମଧ୍ୟରୁ କେଉଁ କାରକ ଅଟେ? ହିମାଳୟରୁ, ଆଚ୍ଛା, ରୁ ଠାରୁ କେଉଁ ପ୍ରଭୃତ ହେବା ନିଶ୍ଚିତ ଜାଣିଥିବେ, ଅପାଦାନ କି ପଞ୍ଚମୀ ବିଭକ୍ତି ରୁ ଠାରୁ ନିଶ୍ଚିତ ହେବ। ଅଧିକରଣ କାରକ ରେ ଠାରେ ହେବ। ତ ପ୍ରାୟତଃ ଆମେ ଜାଣିଥିବେ ଏଟା। ପରବର୍ତ୍ତୀ କ୍ୱଶ୍ଚନ୍ ଦେଇଛି, କଲିଜା, କଲିଜା ଶବ୍ଦଟି କେଉଁ ବୈଦେଶିକ ଶବ୍ଦାବଳୀରୁ ଆସିଅଛି? କଲିଜା ହେଉଛି ଆରବୀ ଶବ୍ଦ ହେବ। ତ ପରବର୍ତ୍ତୀ କ୍ୱଶ୍ଚନ୍ ଦେଇଛି, କେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏନି, ସେଗୁଡ଼ିକୁ କ'ଣ କୁହାଯାଏ? ଅବ୍ୟୟ କୁହାଯାଏ। ତ ପରବର୍ତ୍ତୀ କ୍ୱଶ୍ଚନ୍ ଦେଇଛି, ପ୍ରଧାନମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି, ଏହା କେଉଁ ବାକ୍ୟ? ଏଇଟା ବିବୃତ୍ତି ସୂଚକ ବାକ୍ୟ। ଏଇଟା ବହୁତ ସହଜ କ୍ୱଶ୍ଚନ୍ ଦେଇଛି। ନାହିଁ ଅର୍ଥର ହେଲା, ଏଟା ନାସ୍ତି ସୂଚକ ବାକ୍ୟ ହେବ। ଆଉ ଏଇ ଯେଉଁ ବାକ୍ୟ ଶେଷରେ ଯଦି ପ୍ରଶ୍ନ ସୂଚକ ବାକ୍ୟ ଥିବ, ପ୍ରଶ୍ନ ସୂଚକ ଚିହ୍ନ ଥିବ, ତାହେଲେ ପ୍ରଶ୍ନ ସୂଚକ ହେବ। ଯୌଗିକ ଦୁଇଟା ଦୁଇଟା ସ୍ୱାଧୀନ ଭାବରେ ବାକ୍ୟ ଥିବ, ସେଟା ହେବ ଯୌଗିକ ବାକ୍ୟ। ପରବର୍ତ୍ତୀ କ୍ୱଶ୍ଚନ୍ ଦେଇଛି, ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ଉକ୍ତ ପଦ୍ୟର ରେଖାଙ୍କିତ ଯୁକ୍ତାକ୍ଷରର ବର୍ଣ୍ଣନା କର। ସେ କହିଛି ଦେଖନ୍ତୁ, ଉର୍ଦ୍ଧ୍ୱ ମାନେ ଉ କହୁନି, କେବଳ ଧ। ଏଇ ଯେଉଁ କହିଛି ଉର୍ଦ୍ଧ୍ୱ, କେବଳ ଧ, ଧଟା ଦ୍ୱିତୀୟ ଧ ବିଷୟରେ ମୁଁ କହିଛି। ଉ ପରେ ଆମର କ'ଣ ଉଚ୍ଚାର ହେଉଛି? ଉ ପରେ ର ଉଚ୍ଚାରଣ ହେଉଛି, ଉର୍ଦ୍ଧ୍ୱ। ଉ ପରେ ର, ର ପରେ ଦ୍ୱିତୀୟ ଧ ହେଉଛି। ଦ୍ୱିତୀୟ ଧ ମାନେ ଇଏ ଧ ଆଉ ଧ ମିଶିକି ଦ୍ୱିତୀୟ ଧ ହେଲା। ଉର୍ଦ୍ଧ୍ୱ ତଳେ ବ ଫଳ ନିଶ୍ଚିତ ଦେଇଛି, ତେବେ ଏଇ ବ ଫଳାଟି ହେଲା। ତ ସଠିକ୍ ବନାନ ଜାଣିପାରୁଛନ୍ତି। ପରେ ଦେଇଛି, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି ଦେଇ ଦେଇଛି ବି ଅପସନରେ, ଉପଯୋଗିତା ହେବ। ଏସବୁ ଯାହା ଅଛି ସମ୍ପୂର୍ଣ୍ଣ ଭୁଲ ହେବ। ପରବର୍ତ୍ତୀ କ୍ୱଶ୍ଚନ୍ ଦେଇଛି, କେଉଁଟି ସପ୍ତଜିହ୍ୱା ଶବ୍ଦର ପ୍ରତିଶବ୍ଦ? ସପ୍ତଜିହ୍ୱାର ପ୍ରତିଶବ୍ଦ ହେଉଛି ଅଗ୍ନି ହେବ। ସାପ ହେବ ନାହିଁ କି ଅସୁର ହେବ ନାହିଁ, ନିଶ୍ଚିତ ଭାବେ ଅଗ୍ନି ହେବ। ସେ ବୟସରେ ମୋ ଠାରୁ ବଡ଼, ରେଖାଙ୍କିତ ପଦଟିର ବିଭକ୍ତି ଚିହ୍ନଟ କର। ବୟସରେ, ବୟସରେ ଏଟା ରେ ଦ୍ୱାରେ ହେବ, ଏଟା ତୃତୀୟ ବିଭକ୍ତି। ବୟସ ଦ୍ୱାରା ବଡ଼ ଯେହେତୁ, ସେଥିପାଇଁ ଏଠି ତୃତୀୟ ବିଭକ୍ତି ହେଲା। ଆପଣ ନିଶ୍ଚିତ ପ୍ରଶ୍ନ ଉଠୁଥିବ, ଏଠି ସପ୍ତମୀ ତ ହେବ, ତା ରେ ଅଛି ମାନେ ସପ୍ତମୀ ହେବ। ଏଠି ସପ୍ତମୀ ହେବନି, କାରଣ ଯେଉଁଠି ଦ୍ୱାରା, ସେ ବୟସରେ ମୋ ଠାରୁ ବଡ଼, ବୟସ ଦ୍ୱାରା ବଡ଼ ହେଇଯାଉଛି। ତେଣୁ ବୟସ ଦ୍ୱାରା ବଡ଼ ହେଉଛି, ସେଥିପାଇଁ ଏଠି ଦ୍ୱାରା ଅର୍ଥରେ ହେଲେ ତୃତୀୟ ହେବ। ଯଦି ଖାଲି ରେ କୌଣସି ଜିନିଷକୁ ନ ବୁଝେଇକି ଖାଲି ରେ ବୁଝେଇଥିଲେ ସେଟା ସପ୍ତମୀ ହେଇଥାଏ। ଦ୍ୱାରା ଅର୍ଥରେ ବୁଝେଇଲେ ସେଟା ତୃତୀୟ ବି ନିଶ୍ଚିତ ହେବ। ସପ୍ତମୀ ଆଉ ପଞ୍ଚମୀ ରୁ ଠାରୁ, ଆଉ ଚତୁର୍ଥୀ ରଙ୍କର ମାନଙ୍କର ପାଇଁ ନିମିତ୍ତ ସକାଶେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତେବେ ପରବର୍ତ୍ତୀ କ୍ୱଶ୍ଚନ୍ ଦେଇ ଚାଲନ୍ତୁ ଦେଖିବା, ଯେଉଁ ଖଣ୍ଡ ବାକ୍ୟ ନାମ ବିଶେଷ୍ୟର କାର୍ଯ୍ୟ କରେ, ତାହାକୁ କ'ଣ କୁହାଯାଏ? ସେ କହୁଛି, ଯେଉଁ ଖଣ୍ଡ ବାକ୍ୟ ନାମ ବିଶେଷ୍ୟର କାର୍ଯ୍ୟ କରେ, ତାକୁ କ'ଣ କୁହାଯାଏ? ତାକୁ ନାମ ବିଶେଷାତ୍ମକ ଖଣ୍ଡବାକ୍ୟ କୁହାଯାଏ। ପରବର୍ତ୍ତୀ କ୍ୱଶ୍ଚନ୍ ଦେଇଛି, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ଏହି ସମସ୍ୟାକୁ କ'ଣ କୁହାଯାଏ? ବ୍ୟତିହାର ବହୁବ୍ରୀହି କୁହାଯାଏ। ମଧ୍ୟପଦର ବି ବହୁବ୍ରୀହି ହେବ ନାହିଁ କି ନିଷେଧାର୍ଥ, ନିଷେଧାର୍ଥର ନାହିଁ ଏଠି, ନିଷେଧାର୍ଥ ହେବନି। ପ୍ରତିହାର ବହୁବ୍ରୀହି ବି ହେବନି। ପରବର୍ତ୍ତୀ କ୍ୱଶ୍ଚନ୍ ଯେ ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି, ବାକ୍ୟଟି କେଉଁ ପ୍ରକାର ବାକ୍ୟ? ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି, ତେବେ ଏଇଟା ଜଟିଳ ବାକ୍ୟ ହେବ। ନିଶ୍ଚିତ ଭାବେ ଏଇଟା ଜଟିଳ ବାକ୍ୟ ହେବ। ମୁଁ ବୁଝେଇ ଦେଉଛି କାହିଁକି ହେବ। ଏଠି କହୁଛି, ଯେଉଁମାନଙ୍କର ଉଦ୍ଦେଶ୍ୟ ମହତ୍, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍, ସେ ୟାର ଆଉ ଗୋଟେ, ୟାର ଉତ୍ତର ମାଗୁଛି ଆଉ ଗୋଟେ, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ସରଳ ବାକ୍ୟ କେବଳ ଗୋଟିଏ ଅର୍ଥର ହେବ, ଆଉ ଗୋଟେ ଉତ୍ତରକୁ ସେ ଖୋଜୁନଥିବ। ଯୌଗିକ ବାକ୍ୟ ମଝିରେ ମଝିରେ ଦୁଇଟା ସ୍ୱାଧୀନ ଭାବରେ ବାକ୍ୟ ଥିବ, ସେଟା ହେବ ଯୌଗିକ। ଫ୍ରେଣ୍ଡସ୍, ବୁଝିପାରୁଥିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, ମୁଖଚନ୍ଦ୍ର ଉକ୍ତ ସମାସ ପଦଟିର ସମସ୍ତ ପଦଟିର କେଉଁ କର୍ମଧାରୟ ସମାସ ଉଲ୍ଲେଖ କର। ଏଟା ଉପମିତ କର୍ମଧାରୟ ସମାସ ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, ଅନୁଚ୍ଛେଦକୁ ଧ୍ୟାନ ଦେଇ ପଢ଼ନ୍ତୁ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅନ୍ତୁ। ଦେଇଛି, ପଣ୍ଡିତ ଗଦାବରୀଶ ଆଜି ଗତାୟୁ ଉକ୍ତ ବାକ୍ୟରେ ରେଖାଙ୍କିତ ଶବ୍ଦଟିର ସମାସ ଉଲ୍ଲେଖ କର। ଆଚ୍ଛା, ଗତାୟୁ ଦେଖନ୍ତୁ, ଏଇ ଅନୁଚ୍ଛେଦରେ ଗତାୟୁ କେଉଁଠି ଅଛି ଦେଖନ୍ତୁ। ଗତାୟୁ ଯେଉଁ ଜାଗାରେ ଅଛି, ସେଟା ସମାସ, ମାନେ କେଉଁ ସମାସ ହବ ଗତା? ତେବେ ଏଇଠି ଅଛି ଦେଖନ୍ତୁ, ଏଇ ଗତା ଦେଇଛି, ଆଜି ଗତାୟୁ ମାତା ତାଙ୍କର ସାଧନ, ତ୍ୟାଗ, ଅବଦାନ ଯୋଗୁଁ ସେ ଆଜି ଜନମାନସରେ ଉଜ୍ଜୀବିତ। ଗତା ଉତ୍ତର ଏଟା ବହୁବ୍ରୀହି ସମାସ ହେବ। ପଚାରିଛି, ଗୁଣର ବିପରୀତ ବୋଧକ ଶବ୍ଦ ଉଲ୍ଲେଖ କର। ଗୁଣର ବିପରୀତ ଶବ୍ଦ ହେବ ନିର୍ଗୁଣ। କିନ୍ତୁ ପ୍ରାୟତଃ ପିଲା 100ରୁ 80% ପିଲା ନିର୍ଗୁଣୀ ମାରି ଦିଅନ୍ତି। କିନ୍ତୁ ଗୁଣରେ ଏତିକି ମନେ ରଖିଥିବ, ଗୁଣୀର ବିପରୀତ ଅର୍ଥ ନିର୍ଗୁଣ ହେବ, ନିର୍ଗୁଣୀ ହେବ ନାହିଁ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, କୀର୍ତ୍ତି ଶବ୍ଦଟିର ସଠିକ ବନାନ କର। କୀର୍ତ୍ତିର ପ୍ରଥମେ କ ଅଛି, କର ଦୀର୍ଘଇକାର ଅଛି, ତେଣୁ କୀର୍ତ୍ତି କର ଦୀର୍ଘଇକାର କ, ତାପରେ ଦୀର୍ଘଇ କୀର୍ତ୍ତି ନିଶ୍ଚିତ ଉଚ୍ଚାରଣ। କୀର୍ତ୍ତି ପରେ କର ଦୀର୍ଘଇକାର ପରେ ଆଗେ ର ଉଚ୍ଚାରଣ ହେଉଛି, ର ଅଛି, ତାପରେ ଦ୍ୱିତୀୟ ତ ହେଉଛି ଦୁଇଟା ତ, ତାପରେ ହର୍ଷେଇ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, ଉତ୍କଳ ମାତାର ମୁଖ ଉଜ୍ଜଳ କରିଥିଲେ ଉକ୍ତ ବାକ୍ୟରେ ରେଖାଙ୍କିତ ପଦଟିର ସନ୍ଧି ବିଚ୍ଛେଦ କର। ଉଜ୍ଜଳ, ଉଜ୍ଜଳ ହେଉଛି ଏଟା ସହଜିଆ ଉତ୍ ଯୁକ୍ତ ଜ୍ୱଳ। ତ ଫ୍ରେଣ୍ଡ, ଦେଖୁଥିବେ ଏଟା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, ବରପୁତ୍ର ଉକ୍ତ ସମାସର ସମାସ ସମସ୍ତ ପଦର ସମାସ କ'ଣ ହେବ? ବରପୁତ୍ର ହେଉଛି କର୍ମଧାରୟ ସମାସ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, ଧ୍ୱନି କେଉଁଠାରୁ ସୃଷ୍ଟି ହୁଏ? ଶ୍ୱାସନାଳୀ, ଅଷ୍ଟ, ମୂର୍ଦ୍ଧା, ବାକ୍ ଯନ୍ତ୍ର। ଏହାର ନିଶ୍ଚିତ ରୂପ ହେବ ବାକ୍ ଯନ୍ତ୍ର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆହୁରି ଏଇଭଳି ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆଣିବି। ତେବେ ଆପଣଙ୍କୁ ଦୟାକରିକି ଭିଡ଼ିଓ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ।